ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଲୁ ଯିବା ପାଇଁ ଧବଳେଶ୍ୱର। ତ ଡ୍ୟୁଟିରେ ଆସିକି ଟିକେ ଶୋଇଥିଲି, ବୋଉ କହିଲା ଚାଲ ଯିବା ଧବଳେଶ୍ୱର। ମୁଁ ଭାବିଥିଲି କଟକ ଧବଳେଶ୍ୱର, ଦେଖିଲା ବେଳକୁ କଟକ ନୁହଁ, ଆମର ବାଉଁଶାପଡ଼ା ଆଉ ଇଟାମାଟି ପାଖରେ ଅଛି ଯେଉଁ ଧବଳେଶ୍ୱର, ସେଇଠିକି ଯିବୁ। ତ ଚାଲନ୍ତୁ, ଯାଇକି ମୁଁ ଦେଖାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ଧବଳେଶ୍ୱର ଗେଟ୍ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ଲୋକ ଅଛନ୍ତି, କେମିତି କ'ଣ ସିଚୁଏସନ୍ ଅଛି ଭିତରେ। ତ ଚାଲନ୍ତୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ। ଭିତରକୁ ଆସିଲା ବେଳେ ଦେଖିଲୁ ମଝିରେ ନନ୍ଦୀ ବାବା ବସିଛନ୍ତି, ତ ତାଙ୍କୁ ଟିକେ ଦର୍ଶନ କରିଦେଲୁ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେଇଠୁ ଆମେ ଭାବିଲୁ ସିଧାସଳଖ ଉପରକୁ ଚାଲିବୁ। ତ ଆମେ ସିଧାସଳଖ ଉପରକୁ ଉପରକୁ ଆସିଲା ବେଳେ ଦେଖିଲୁ ସାଇଡ଼ରେ ଗୋଟେ ବରଗଛଟି ଅଛି ଆଉ ବହୁତ ଗୁଡ଼ିଏ ଛିତ ବନ୍ଧା ହେଇଛି ଆଉ ତା ତଳେ ଗୋଟେ ସାପଟିଏ ଅଛି। ତ ଲୋକ ବହୁତ ଏଇଠି ଦର୍ଶନ କରୁଛନ୍ତି, ଆମେ ବି ଦର୍ଶନ କଲୁ। ତ ସିଡ଼ି ଚଢ଼ି ଚଢ଼ି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିରକୁ ଗଲାବେଳେ ଭାଇନା ତିନୋଟି ବସିଥିଲେ, କହିଲେ 51 ଟଙ୍କା ଦିଅ, ରିସିପ୍ଟ କାଟା ହେବ। ତ 51 ଟଙ୍କା ତାଙ୍କୁ ଦେଲା, ଦେଇ ସାରିଲା ପରେ ଆମେ ସିଧାସଳଖ ମନ୍ଦିର ଭିତରେ ପଶି ମନ୍ଦିର ଭିତରକୁ ଆସିଲା ପରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଜଣେ ସେବାୟତ କିପରି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଫୁଲରେ ସଜା ହେଇଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ମନ୍ଦିର ତ ପାହାଡ଼ ଉପରେ ଅଛି, ଏଇଟା ହେଲା ପାହାଡ଼ ତଳଟା। ତ ଜମି ଗୁଡ଼ାକ ଆଉ ସେଇ ଆଗ ପାହାଡ଼ଟା କେଉଁ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମନ୍ଦିରର ଗୋଟେ ସାଇଡ଼ରେ ପିତ୍ତଳ ନାଗକୁ ପୂଜା କରୁଛନ୍ତି କିଛି ଭାଇନାମାନେ, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲି ଯେଉଁଟା ମେନ୍ ମୂର୍ତ୍ତି। ତ ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଉଛି ବାବା ଧବଳେଶ୍ୱରଙ୍କ ମୂର୍ତ୍ତି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା, ଦେଖିପାରୁଥିବେ ଆପଣମାନେ। ତ ବହୁତ ଜୋରଜୋରରେ ପୂଜା ଅର୍ପଣ ଚାଲିଥିଲା, ତ ଆମେ ଯାଇକି ସେଇଠି ପହଞ୍ଚିଥିଲୁ। ତ କିପରି ଦେଖାଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଲାଷ୍ଟରେ କମେଣ୍ଟରେ କହିବେ। ତ ଭିଡ଼ିଓଟି କିପରି ଲାଗିଛି ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ କହିବେ କମେଣ୍ଟରେ।